ଯାଦବ ସମାଜ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ସମ୍ବଲପୁର ଜିଲ୍ଲା ଯାଦବ କଲ୍ୟାଣ କମିଟି ଆନୁକୂଲ୍ୟରେ ବାମରା ବ୍ଲକ ଜୋନ୍ 2 କେଶାଇ ବାହାଲ ଯାଦବ ଭବନ ପ୍ରାଙ୍ଗଣରେ ରବିବାର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ପ୍ରଶାନ୍ତ ରାଉତ ଓ ସାମ୍ବାଦିକ ନରେନ୍ଦ୍ର ଭୈସାଙ୍କ ନେତୃତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ କେଶାଇ ବାହାଲ, ଜରାବଗା, ଲରିଆପାଲି, କବୀର ବାହାଲ, ମହୁଲପାଲି, ବାବୁନିକ୍ତିମାଲ, ତୁରେଇ ଓ ସୋଲଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ ମହିଳା କର୍ମକର୍ତ୍ତା ଯୋଗଦାନ କରିଥିଲେ। ଏଥିରେ ଜିଲ୍ଲା ସଭାପତି ବିରଞ୍ଚି ନାରାୟଣ ଦରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ତଥା ପ୍ରକୃତି ବନ୍ଧୁ ବସନ୍ତ କୌଡ଼ି, ସମ୍ପାଦକ ସରୋଜ ପରୁଆ, କୁଚିଣ୍ଡା ବ୍ଲକ ଜୋନ୍ 2 ସଭାପତି ପରମାନନ୍ଦ ଷଣ୍ଢ, ନରୋତ୍ତମ ଭଇଁସା, କୁମାରମଣି ପରୁଆ ପ୍ରମୁଖ ଯୋଗଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୀନବନ୍ଧୁ କୌଡ଼ି, ବିଜୟ ନାଗ, ତୁଳାରାମ ଗୋପାଳ, ମିତ୍ରଭାନୁ ଭଇଁସା, କୁଳମଣି ପରୁଆ, ନେପାଳ ଭଇଁସା, ସୁଶାନ୍ତ ରାଉତ, ଶଙ୍କର ପୂଜାରୀ, ଘନଶ୍ୟାମ ଗୋପାଳ, ସୁଶାନ୍ତ ଖର୍ସେଲ, ପ୍ରଫୁଲ୍ଲ ଗୌଡ଼, ସୁବ୍ରତ ରାଉତ, ଚନ୍ଦ୍ରମା ରାଉତ, ଛବିଲାଲ ମାକର, ହରେଶ ଭଇଁସା, ସୁଶାନ୍ତ ରାଉତ, ଇନ୍ଦୁମତୀ ଗୋପାଳ, ଝରଣା ଗୋପାଳ, ପିଙ୍କି ରାଉତ, ରେଶ୍ମା ରାଉତ ପ୍ରମୁଖ ଯୋଗଦେଇ ଏଥିରେ ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।